ସନ୍ଧ୍ୟାବେଳର ପାଞ୍ଚ ମିନିଟ୍ର ଭୋକକୁ ଯଦି ଆପଣମାନେ ପାଞ୍ଚ ମିନିଟ୍ ଦୂର କରିବାକୁ ଚାହାନ୍ତି ତାହେଲେ ଏହି ରେସିପିଟି ଆପଣମାନଙ୍କ ପାଇଁ ଫୁଲ୍ ଉପଯୋଗୀ। ଏହା ହେଉଛି ଓଡ଼ିଶାର ବହୁ ପ୍ରସିଦ୍ଧ ଆଳୁ ଚପ୍ ବା ଆଳୁ ଭଣ୍ଡା। କେହି କେହି ଏହାକୁ ଆଳୁ ଭଣ୍ଡା ବୋଲି ମଧ୍ୟ କହିଥାନ୍ତି। ଏଇଟାକୁ ଆପଣମାନେ ସନ୍ଧ୍ୟାରେ ଚପ୍ ଆକାରରେ ବା ସ୍ନାକ୍ସ ଆକାରରେ ଖାଇପାରିବେ କିମ୍ବା ସକାଳର ଜଳଖିଆ ଆକାରରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଓଡ଼ିଶାର ଲୋକମାନେ ଏହାକୁ ବହୁତ ପସନ୍ଦ କରିଥାନ୍ତି କାହିଁକି ନା ଏଇଟା ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହୋଇଯାଇଥାଏ ଏବଂ ଟେଷ୍ଟି ମଧ୍ୟ ହୋଇଥାଏ। ତ ଆଜିର ଆମର ଏହି କିଚେନରେ ଆମେ ଏହି ଆଳୁ ଚପ୍ର ରେସିପି ଫୁଲ୍ ଭିଡ଼ିଓ ସହିତ ଦେଖିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତେବେ ଚାଲନ୍ତୁ ଏହାର ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ ପ୍ରଥମେ ଏଇଠି ପାଞ୍ଚଟି ଆଳୁ ନେଇଯାଇଛି। ଓଜନ ହିସାବରେ ଏଇଟା 350 ଗ୍ରାମ ହୋଇପାରେ। ତ ଚାଲନ୍ତୁ ଆମେ ଏହାସବୁକୁ ଏବେ ଭଲ ଭାବରେ ପାଣି ପକାଇକି ଧୋଇଦେବା। ଆପଣ ଏହାକୁ 3 ଥର ୱାଶ୍ କରିବେ କାହିଁକିନା ଏଥିରେ ବହୁତ ବାଲି ମାଟି ଏସବୁ ଲାଗିଥିବାରୁ ମୁଁ ଏହାକୁ 3 ଥର ୱାଶ୍ କରିନେଇଛି ବା ଧୋଇଦେଇଛି। ଏବେ ଆସନ୍ତୁ ଆମେ ଏହାକୁ କାଟି ନେବା। ଏହାକୁ କାଟି ସାରିଲା ପରେ ଆମେ ଏହାକୁ ପୁଣି ଭଲ ଭାବରେ ଧୋଇବା। ଦେଖନ୍ତୁ ମୁଁ ଏହିପରି ଭାବରେ କାଟି ନେଇଛି। ଚାଲନ୍ତୁ ଆମେ ଏହି ଗୋଟିଏ ବାଉଲ୍କୁ କାଢ଼ି ନେବା ଏବଂ ଏସବୁକୁ ଆମେ ଭଲ ଭାବରେ ପୁଣି ଧୋଇବା। ଏବେ ଆସନ୍ତୁ ଆମେ ପ୍ରେସର୍ କୁକର୍ରେ ଏହି ଆଳୁଯାକ ସବୁଯାକ ପକାଇ ନେବା ଏବଂ ଅଳ୍ପ ପାଣି ଦେଇକି ଏହାକୁ ଆମେ ସିଝାଇ ଦେବା। ଦେଖନ୍ତୁ ଏବେ ଆମେ ସ୍ୱାଦ ଅନୁସାରେ ବା ସିଝିବା ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ପକାଇ ନେବା। ଏବେ ଚାଲନ୍ତୁ 4-5ଟା ହ୍ୱିସିଲ୍ ମାରିବା ଯେ ଆମେ ଏହାକୁ ସିଝାଇ ଦେବା। ଏବେ ଜାଣନ୍ତୁ ଆଳୁ ସିଝିବା ମଧ୍ୟରେ ଆମେ ଏହାର ବା ଆଳୁ ଚପ୍ର ବ୍ୟାଟର୍ଟି ତିଆରି କରିନେବା। ତ ବ୍ୟାଟର୍ଟା ବନାଇବା ପାଇଁ ମୁଁ ପ୍ରଥମେ ଦେଖନ୍ତୁ ମୁଁ ଏଇଠି 1.5 କପ୍ ବେସନ ନେଇଯାଇଛି। ଆପଣମାନେ ଯେକୌଣସି କପ୍କୁ ମଧ୍ୟ ମାପ କରିକି ଏହାକୁ କ୍ୱାଣ୍ଟିଟିରେ କମ୍ ଅଧିକ କରିପାରିବେ। ଏବେ ଆସନ୍ତୁ ଆମେ ଏଥିରେ ଖାର ଅଳ୍ପ ପକାଇକି ଏହାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଏହି ସମୟରେ ଲୁଣ ମଧ୍ୟ ପକାଇ ପାରିବେ। ଚାଲନ୍ତୁ ଆମେ ଏଥିରେ ଟିକିଏ ହଳଦୀ ଗୁଣ୍ଡ ପକାଇଦେଲେ। ଏବେ ଚାଲନ୍ତୁ ଏହାକୁ ଗୋଳାଇ ନେବା। ଆପଣମାନେ ନା ପାଣି ଏକାଥରକ ପକାଇବେନି, ଅଳ୍ପ ଅଳ୍ପ କରିକି ପାଣି ୟୁଜ୍ କରିକି ଏହାର ଗୋଟିଏ ସ୍ମୁଥ୍ ବ୍ୟାଟର୍ ତିଆରି କରିବେ। ଯେମିତିକି ସେଇ ବ୍ୟାଟର୍ରେ ଯେଉଁ ଗୁଳଗୁଳା ଆକାର ଲମ୍ପସ୍ ରହୁଛି ନା ସେଇଟା ରହିବନି। ଏବେ ଦେଖନ୍ତୁ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ ଏହିପରି ଭାବରେ ଆପଣ ବେଶୀ ପତଳା କରିପାରିବେନି, ଏହିପରି ଭାବରେ ରହିବେ। ଚାଲନ୍ତୁ ଏହାକୁ ସାଇଡ଼୍ କରିନେବା। ଦେଖନ୍ତୁ ଆମର ଆଳୁର ମଧ୍ୟ ହ୍ୱିସିଲ୍ କମ୍ପ୍ଲିଟ୍ ହୋଇଗଲାଣି 4-5ଟା। ତ ଚାଲନ୍ତୁ ଏହାକୁ ଥଣ୍ଡା କରିନେବା। ଦେଖନ୍ତୁ ଥଣ୍ଡା ହୋଇସାରିଲା ପରେ ମୁଁ ଏହାର ଚୁପକୁ ଛଡ଼ାଇ ନେଇଛି। ଏବେ ଚାଲନ୍ତୁ ଆମେ ଅଳ୍ପ ଲୁଣ ନେଇନେବା। ଲୁଣ ଦେଇସାରିଲା ପରେ ଆମେ ସେଇ ସ୍ପୁନ୍ ସାହାଯ୍ୟରେ ହିଁ ଏହାକୁ ଅଳ୍ପ ଅଳ୍ପ ମାନେ ଦାନାଦାର ରହିଲା ପରିଆ ଟିକିଏ ଚକଡ଼ି ନେବା। ଆପଣମାନେ ଏହାକୁ ପୁରା ଦଳିବେନି ବା ଚକଡ଼ିବେନି। ଦେଖନ୍ତୁ ଏହିପରି ଭାବରେ ମୁଁ କରିନେଇଛି। ଏବେ ଦେଖନ୍ତୁ ମୁଁ ଏଥିରେ ଟମାଟୋ, ଭୃଷଙ୍ଗ ପତ୍ର, କଞ୍ଚାଲଙ୍କା, ପିଆଜ, ବାଦାମ ଏବଂ ଅଦାରସୁଣକୁ ଛେଚି ନେଇଛି। ଚାଲନ୍ତୁ ଏବେ ଆମେ କ'ଣ କରିବା ନା ପ୍ୟାନ୍ଟି ବସାଇ ଦେଇକରି ସେଥିରେ ସୋରିଷ ତେଲ ଆମେ 5 ଚାମଚ ପକାଇ ନେବା। ଦେଖନ୍ତୁ ଗରମ ହୋଇ ଆସିଲାଣି ହେରି ସେ ତେଲ। ଏବେ ଆସନ୍ତୁ ଆମେ ଏଥିରେ ସୋରିଷ 1 ଚାମଚ, ଜିରା 1 ଚାମଚ ବା 1/2 ଚାମଚ ମଧ୍ୟ ଆପଣ ପକାଇ ପାରିବେ, କମ୍ କମ୍ କରିପାରିବେ ଜିରାର ପରିମାଣ। ଏବେ ଏହିସବୁ ଯାକ ଫୁଟି ସାରିଲା ପରେ ଆମେ କ'ଣ କରିବା ନା ସେଥିରେ ଆମେ ପାନ ମଧୁରୀ, ଆପଣମାନେ ଯଦି ପାନ ମଧୁରୀ ପସନ୍ଦ କରୁନାହାନ୍ତି ନା ତେବେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ ମୁଁ 1 ଚାମଚ ପାନ ମଧୁରୀ ପକାଇ ସାରିଲା ପରେ ଆମେ ସେଇ ବାଦାମ ଯାକ ବା ଭୂଇଁ ଚଣା ସେଇଯାକୁ ମଧ୍ୟ ଏବେ ପକାଇ ନେବା। ଚାଲନ୍ତୁ ଆମେ ଏହାକୁ ଟିକିଏ ମିଶାଇ ଦେବା। ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା, ନଚେତ୍ ଆମର ବାଦାମ ଯାକ ପୋଡ଼ିଯିବ। ଚାଲନ୍ତୁ ଏହି ସମୟରେ ଆମେ ଭୃଷଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ ଭୃଷଙ୍ଗ ପତ୍ର ପକାଇ ସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ପିଆଜ ଏବଂ କଞ୍ଚାଲଙ୍କାକୁ ପକାଇ ନେବେ କାହିଁକିନା ଆମ ତେଲ ପରିମାଣ ଅଧିକ ଥିବାରୁ ସେ ଭୃଷଙ୍ଗ ପତ୍ର ପକାଇଲା ପରେ ସେଇଟା ପାଣି ଯାକର ଛିଟା ଗ୍ୟାସ୍ର ଚାରିଆଡ଼େ ହୋଇଯିବ। ସେଥିଲାଗି ଆପଣମାନେ ଭୃଷଙ୍ଗ ପତ୍ର ପକାଇ ସାରିଲା ପରେ ପିଆଜ କଞ୍ଚାଲଙ୍କାକୁ ପକାଇକି ମିଶାଇକି ରାନ୍ଧିଲେ ସେଇ ଛିଟାର ପରିମାଣ କମିଯିବ। ଏବେ ଆସନ୍ତୁ ଏଥିରେ ଆମେ ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏବେ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ଦେବା।
ଦେଖନ୍ତୁ ଏବେ ଆମେ ନା ସେଇ ଅଦା ରସୁଣ ଛେଚାକୁ ମଧ୍ୟ ପକାଇଦେବା। ଆପଣମାନେ ନା ଯେତେବେଳେ ଆଳୁ ଚପ୍ର ମସଲା କଷିଦେବା ବା ତିଆରି କରିବେ ନା ଅଦା ରସୁଣ ଛେଚିକି ହିଁ ୟୁଜ୍ କଲେ ତା'ର ବାସ୍ନାଟା ବହୁତ ଭଲ ଭାବରେ ଆସିଥାଏ ଏବଂ ଆଳୁ ଚପ୍ ବା ଆଳୁ ମସଲା ଯାକ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ୟୁଜ୍ କରିପାରିବେ କିନ୍ତୁ ଛେଚିକି ପକାଇବା ଦ୍ୱାରା ତା'ର ଫ୍ଲେଭର୍ଟା ଆସିବା ସହିତ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଆମେ ଏଥିରେ ହଳଦୀ ଗୁଣ୍ଡ ଏବଂ ମରିଚ ଗୁଣ୍ଡ ମଧ୍ୟ ଆଡ୍ କରିନେବା। ଏବେ ଆସନ୍ତୁ ଆମେ ମସଲା ଗୁଣ୍ଡକୁ ମଧ୍ୟ ଆଡ୍ କରିନେବା। ଏବେ ଏହିସବୁକୁ ଆମେ ଅଳ୍ପ ପାଣି ଦେଇକିରି ଭଲ ଭାବରେ ମିଶାଇକି 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ରାନ୍ଧିଦେବା ବା କୁକ୍ କରିବା। ଏବେ ଆସନ୍ତୁ ଆମେ ଯେଉଁ ସିଝାଇକି ଚକଟିକି ସେ ଆଳୁ ରଖିଥିଲେ ସେ ଆଳୁକୁ ମଧ୍ୟ ଆମେ ଏଥିରେ ପକାଇ ନେବା ଏବଂ ଭଲ ଭାବରେ ସେ ମସଲା ସହିତ ଏ ଆଳୁକୁ ମିଶାଇ ଦେବା। ଦେଖନ୍ତୁ ଏହି ଆଳୁ ସହିତ ମସଲା ଯାକ ଭଲ ଭାବରେ ମିଶିଯାଇଛି। ଆମେ ଏବେ ଏହାକୁ 5 ମିନିଟ୍ ଯାଏଁ ପୁଣି ରାନ୍ଧିଦେବା। ଦେଖନ୍ତୁ 5 ମିନିଟ୍ ହୋଇସାରିଲା ପରେ ଆମେ ଏହାକୁ କାଢ଼ିକି ଥଣ୍ଡା ହେବାକୁ ସାଇଡ଼୍ କରିକି ରଖିନେବା। ଦେଖନ୍ତୁ ଥଣ୍ଡା ହେଲା ପରେ ଆମେ ଏହାକୁ ଛୋଟ ଛୋଟ ଗୁଳା କରିକି ପ୍ଲେଟ୍କୁ କାଢ଼ିକି ରଖିନେବା। ଏବେ ଆସନ୍ତୁ ଆମେ ଗ୍ୟାସ୍କୁ ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସାଇକି ସେଥିରେ ତେଲ ପକାଇକି ଗରମ ହେବାକୁ ଛାଡ଼ିନେବା। ତେଲ ଏବେ ଗରମ ହୋଇସାରିଛି। ଦେଖନ୍ତୁ ତାପରେ ଆମେ କ'ଣ କରିବା ନା ବେସନ ଯେଉଁ ରଖିଥିଲେ ସେ ବ୍ୟାଟର୍ଟି ଆଣିକି ଆମେ ସେହି ଆଳୁ ମସଲାକୁ ଗୋଲ ଗୋଲ ଯେଉଁ କରିକି ରଖିଥିଲେ ଏହି ବ୍ୟାଟର୍ରେ ପକାଇକି ଏବେ ସେହି ଆଳୁ ମସଲାକୁ ସେହି ବେସନ ସହିତ କୋଟ୍ କରିକି ଆମେ କେୟାରଫୁଲିରେ ସେହି ଗରମ ତେଲରେ ପକାଇକି ଛାଣି ନେବା। ଆପଣମାନେ ଏହାକୁ ବଡ଼ କିମ୍ବା ଛୋଟ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆମେ ପିତିପାତିଆ ସାହାଯ୍ୟରେ ଏହି ଆଳୁ ଚପ୍ଚାକୁ ହାଲକା ହାଲକା କରିକି ବା ଗୋଟେ ଗୋଟେ କରିକି ଓଲଟାଇ ନେବା ଯାହାଦ୍ୱାରା କି ଆମର ଆଳୁ ଚପ୍ଚାକୁ ଭଲ ଭାବରେ ହୋଇପାରିବ। ଏବେ ଆମେ ଏହି ଆଳୁ ଚପ୍ଚାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା ବା ରାନ୍ଧି ନେବା। ଆସନ୍ତୁ ଏବେ ଆମର ଆଳୁ ଚପ୍ଚାକ ଭଲ ଭାବରେ ହୋଇସାରିଛି। ଏବେ ଆମେ ଏହାକୁ ଛାଣି ନେବା। ଚାଲନ୍ତୁ ଏହିସବୁକୁ ଛାଣିକି ଆମେ ଗୋଟିଏ ବାଉଲ୍କୁ କାଢ଼ିକି ସାଇଡ଼୍ କରିକି ରଖିନେବା। ଆଉ ଯେତିକି ଆମର ଥିଲା ସେହି ଆଳୁ ଚପ୍ଚାକ ଆପଣମାନେ ଏହି ପ୍ରୋସିଜିଅର୍କୁ ୟୁଜ୍ କରିକି ସବୁଯାକ ଛାଣିନେବେ। ଦେଖନ୍ତୁ ଏଇଟା ମୋ ସେକେଣ୍ଡ ଟାଇମ୍ ଛଣା ତ ହୋଇସାରିଛି। ଏବେ ଆମେ ଏହାକୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ ଏହିସବୁ ଆମେ ଛାଣିନେଲେ। ଏବେ ଏହାକୁ ଆପଣମାନଙ୍କ ପସନ୍ଦ ମୁତାବକ ଯେକୌଣସି ପ୍ଲେଟ୍ କିମ୍ବା ସସ୍ ଦ୍ୱାରା ଆପଣମାନେ ସର୍ଭ କରିପାରିବେ। ଆପଣମାନେ ଏହାର ମଜା ଅଧିକ ଚା ସହିତ କିମ୍ବା ଗ୍ରୀନ୍ ଚିଲ୍ଲି ସହିତ ଏବଂ ଟମାଟୋ ସସ୍ ସହିତ ଏନ୍ଜୟ କରିପାରିବେ। ତ ରହୁଛି ଫ୍ରେଣ୍ଡ୍, ଜୟ ଜଗନ୍ନାଥ।